ଯୋଉମାନେ ଶୀତ ଶୀତ ହେଇକିରି ଗାଁରେ ଅଛ ତ ଦେଖୁଛ କେତେ ଜୋର ଖରା ହେଲାଣି। ଆଉ ତା ଭିତରେ କେମିତି ଆଉ 15 ଦିନ ବୋଧେ କାମ କରିହବ, ତାପରେ ପୁଣି ଖରା ପୁଣି ଗାଁ ଏମିତି ଚାଲିବ। ତେଣୁକରି ଆଉ ରୋଜଗାର କେତେବେଳେ କରିବା ତାର କିଛି ଆଉ ପତା କଥା ନାହିଁ। ସେ ମଣିଷ ଖରା ତ 6 ମାସ, ବର୍ଷା 2 ମାସ, ତା ସାଙ୍ଗରେ ପୁଣି ଶୀତ 3 ମାସ 4 ମାସ ଏମିତି ହଉଛି। କେତେବେଳେ ରୋଜଗାର କରିବା ଆଉ ଘର ସଂସାର କରିବା, କେତେବେଳେ ପଇସା ପତ୍ର ଘରକୁ ସବୁ ହବ କେତେବେଳେ, ଏସବୁ ଜିନିଷ ଚାଲିଛି ଆଉ କ'ଣ କରିବା। ତେଣୁକରି ମୋ କହିବା କଥା ହେଉଛି ଆଉ ଆମେ ଆଉ ଋତୁକୁ ନ ନେଇକି ତୁରନ୍ତ ନିଜେ ନିଜେ ଆମେ ଲାଗିଯିବାଟା ବହୁତ ଭଲ। ଲୋକ ଏଇ ଦେଖୁନ ପିଲାମାନେ ଆସିକି ଏଠି ତାର କାମ ଲାଗିଗଲେଣି। ଆଉ ଶୀତ ହବ ସକାଳେ, ପୁଣି ଏଥିରେ ଖରା ହବ ଖରାରେ, ରାତି ହେଲେ ଶୀତ ହବ, କେତେବେଳେ ବର୍ଷା ହବ, ଏମିତି ଚାଲିବ ଜୀବନ। ଆ ଭିତରେ ଆମକୁ ରୋଜଗାର କରିବାର ଅଛି। ଆଉ ରୋଜଗାର ତ ଆମେ ଖଟିଖିଆ ଲୋକ, ବସରେ ତ କେହି ଦେବେନି ଆମକୁ, ନା କ'ଣ ପସନ୍ଦ? ହଁ ଠିକ୍ ଅଛି, ହଁ ଚାଲୁ। ତେଣୁକରି ଯେଉଁମାନେ ଶୀତକୁ ଡରୁଛି ଗାଁରେ ଅଛ, ପଳେଇ ଆସ ଜଲ୍ଦି, ନହେଲେ ଆଗକୁ ଖରା ହେଇଯିବ। ଖରା ପ୍ରବଳ ହବ ନା ନାଇଁ? ନିଶ୍ଚୟ। ନିଶ୍ଚୟ। ଜୟ ଜଗନ୍ନାଥ। ଠିକ୍ ଅଛି।